ଆଜ୍ଞା ଦେଖନ୍ତୁ, ଗତକାଲି ଯେଉଁ ଘଟଣା ଘଟିଛି ଖାଲି ଆମ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏକ ଦୁଃଖଦ ଘଟଣା। 9 ବର୍ଷର ଏକ ବାଳକ ଯେଉଁଭଳି ଭାବରେ ଡ୍ରେନ୍ରେ ଭାସି ମୃତ୍ୟୁବରଣ କଲା, ସମସ୍ତଙ୍କୁ ଆମକୁ ଦୁଃଖ ଦେଇଛି, ଆମ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବିଗତ 9 ବର୍ଷ ଭିତରେ 6ଟି ମୃତ୍ୟୁ ଏଇଭଳି ଭାବରେ ଘଟଣା ଘଟିଛି। 3-4 ଦିନ ପୂର୍ବରୁ ଭୁବନେଶ୍ୱର ସାଂସଦ ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟିର କନ୍ସର୍ନ ଅଫିସର ଇଞ୍ଜିନିୟର ମାନେ ଏବଂ R&Bର ସମସ୍ତ ଇଞ୍ଜିନିୟର ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 20 ତାରିଖ ସୁଦ୍ଧା ସମସ୍ତ ଡ୍ରେନ୍ ଉପରେ ସ୍ଲାପ୍ ଏବଂ ଡ୍ରେନ୍ର ସଫେଇ ବ୍ୟବସ୍ଥା କରିବୁ। ତା ଦେହରେ ଆମେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଥିଲୁ ଏବଂ କେଉଁଠି ନା କେଉଁଠି ତାଙ୍କୁ କହିଥିଲୁ। ମନସୁନ୍ ପ୍ରତିବର୍ଷ ଜୁନ୍ ମାସରେ ଆସିଥାଏ। ଜୁନ୍ ପୂର୍ବରୁ ଯେଉଁ କଥା ଆପଣମାନେ ଘୋଷଣା କରୁଛନ୍ତି, ଜୁନ୍ର 2 ମାସ ପୂର୍ବରୁ ଆପଣମାନେ ଡ୍ରେନ୍ ସବୁ ସଫା କରିବା କଥା ଏବଂ ଯେଉଁଠି ମୁକୁଳା ଡ୍ରେନ୍ ରହିଛି ତା ଉପରେ ସ୍ଲାବ୍ ପକାଇବା କଥା, କାହିଁକି ପଡ଼ିନାହିଁ? କେଉଁଠି ନା କେଉଁଠି ଆପଣ ଏ କଥାକୁ ନିଶ୍ଚିତ ଭାବେ କହିବେ, କିଛି ଅଫିସରଙ୍କର ଭୁଲ ଦୂରଦର୍ଶିତା ଯୋଗୁଁ ଆଜି ଏକ ମୂଲ୍ୟବାନ ଜୀବନ ଚାଲିଯାଇଛି। ତେଣୁ ଆମେ ଗତକାଲିଠାରୁ ପୁରା ସେ ସ୍ପଟରେ ଥିଲୁ, ତା ପରିବାରକୁ, ତା ବାପା ମାଆଙ୍କୁ ଭେଟିଛୁ, ତାର ପୋଷ୍ଟମର୍ଟମରେ ମଧ୍ୟ ଥିଲୁ ଏବଂ ଯେଉଁଠି ଦୁର୍ଘଟଣା ଘଟିଲା ସେ ସ୍ଥାନକୁ ମଧ୍ୟ ଯାଇଥିଲୁ। ସେ ସ୍ଥାନ ଦେଖିଲା ପରେ ଲାଗିଲା ସତେ ଯେମିତି ମନୁଷ୍ୟକୃତ ଜଣଙ୍କୁ ମୃତ୍ୟୁ ମୁଖରେ ଟାଣିଦେଲା ଭଳିଆ ସେଭଳି ଜାଗା ହୋଇଛି। ତାପରେ କନ୍ସର୍ନ ଏଠି ଯିଏ ଅଛନ୍ତି BMC କମିଶନଙ୍କ ସାଙ୍ଗେ କଥା ହୋଇଥିଲୁ, ସିଟି ଇଞ୍ଜିନିୟରଙ୍କ ସାଙ୍ଗେ କଥା ହୋଇଥିଲୁ ଏବଂ ଆଜି ସକାଳେ ମଧ୍ୟ ଅର୍ବାନ ମନ୍ତ୍ରୀ ନିଜେ ଯାଇକି ସେ ଘଟଣା ପରିଦର୍ଶନ କରିଛନ୍ତି, ତା ପରିବାରକୁ ମଧ୍ୟ ଭେଟିଛନ୍ତି ଏବଂ କହିଛନ୍ତି ଯେ ଯେଉଁମାନେ ୟା ଦେହରେ ଦୋଷୀ ସେ ଡ୍ରେନ୍ ଅଧା କରିକି ଛାଡ଼ି ଦିଆଯାଇଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେଲେ ଯେତେ ଶୀଘ୍ର ହେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ଦେଲା ପରେ ଯିଏ ଦୋଷୀ ନିଶ୍ଚିତ ଭାବେ ସେ ଦଣ୍ଡ ପାଇବ, କାହାରିକି ଛଡ଼ାଯିବ ନାହିଁ। ଏ କଥା ସ୍ପଷ୍ଟ ଭାବେ ମନ୍ତ୍ରୀ କହିଦେଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।